ନରେନ୍ଦ୍ର ମୋଦି ଚାଉଳ ଦେଲା ପାଞ୍ଚ ବର୍ଷ ପାଇଁକା, ନବୀନ ପଟ୍ଟନାୟକ କିଛି ଦେଉନି। ଆମର ନରେନ୍ଦ୍ର ମୋଦି ଆଣିଲା ଜାମ୍ମୁ କାଶ୍ମୀର ଭାରତରେ ମିଶାଇଲା, କୁଟିଆ କନ୍ଦ ଆନ୍ଧ୍ର ନେଇଯାଉଛି, ସିଏ ତ ବୈଷ୍ଣବ ହେଉନି। ତେଲେଙ୍ଗାନାରୁ ଆଣି ଓଡ଼ିଶାରେ ମନ୍ତ୍ରୀ କରୁଛି ପାଣ୍ଡବ। କଣ ଦୁର୍ନୀତି ହୋଇଛି ମାଉସୀ ଆପଣଙ୍କ ପଞ୍ଜା ଆପଣଙ୍କ ବ୍ଲକ? ଏଠି କିଛି ମିଳୁନି, ଘର ଭତ୍ତା ଟଙ୍କା କିଛି ନାହିଁ। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।